ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କର ତ ପ୍ରେରଣା ନିଶ୍ଚିତ କହିବି, କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ସାରା ଭାରତବର୍ଷ, ଅଖଣ୍ଡ ଭାରତବର୍ଷ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଏବଂ ଫିରଙ୍ଗୀମାନଙ୍କ ଦ୍ୱାରା କବଳିତ ଅବସ୍ଥାରେ ଥିଲା, ନାହିଁ ନଥିବା ଯନ୍ତ୍ରଣା, ଲୋକମାନଙ୍କ ଉପରେ ଅତ୍ୟାଚାର ଉପରେ, ସେ ଆସିଲେ ଏବଂ ଲୋକମାନଙ୍କୁ ଖଣ୍ଡ ବିଖଣ୍ଡିତ ଭାରତବର୍ଷକୁ ଗୋଟେ ଅଖଣ୍ଡ ଭାରତବର୍ଷରେ ପରିଣତ କଲେ ଏବଂ ଫିରଙ୍ଗୀମାନଙ୍କୁ ଏଠାରୁ ବିତାଡ଼ିତ କଲେ। କେବଳ ତାଙ୍କର ଗୋଟିଏ ନୀତି ଆଦର୍ଶ ଥିଲା ଅହିଂସା, ଶାନ୍ତିରେ ସବୁକିଛି କରିହେବ। ଯେତେବେଳେ ମଣିଷ ପାଖରେ ଧୈର୍ଯ୍ୟ, ସହନଶୀଳତା ଏବଂ ସେ ଗୋଟେ ପ୍ରଥମତଃ ସାରା ଭାରତବର୍ଷକୁ, ଆମମାନଙ୍କୁ ସେ ଗୋଟେ ବାର୍ତ୍ତା ଦେଇ ଯାଇଛନ୍ତି ଯେ ଶାନ୍ତିରେ, ଧୈର୍ଯ୍ୟରେ ଏବଂ ନିଜ ଭିତରେ ଯେଉଁ ଅଖଣ୍ଡ ବିରକ୍ତ ଭାବ, କାହାର କ୍ଷତି କରିବା ନାହିଁ, ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବା ଏବଂ ପାରିପାର୍ଶ୍ୱିକ କିପରି ଦେଖିପାରିବା, ଇଏ ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରେରଣା ଥିଲା, ଯେଉଁ ତାଙ୍କର ନୀତି ଥିଲା, ଯେଉଁ ଆଦର୍ଶ ଥିଲା, ସେ ନିଜକୁ ଭଲ ପାଉଥିଲେ କିନ୍ତୁ ତା ସହିତ ଅନ୍ୟମାନଙ୍କର ଭଲକୁ, ସମାଜର କିଭଳି ଭଲର ଚିନ୍ତାଜନକ ଚିନ୍ତାନାୟକକୁ, ଚିନ୍ତାଜନକ କାର୍ଯ୍ୟକୁ ସେ ନିଜେ ଅନୁଭବ କରୁଥିଲେ ଏବଂ ଭଲ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଯାହାଫଳରେ ଏଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କର ତ ସାରା ଆଜିକ ଯେଉଁ ଗାନ୍ଧୀ ଜୟନ୍ତୀ ସାରା ଭାରତବର୍ଷରେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ନୀତି ଆଦର୍ଶକୁ ଆଜି ତାଙ୍କର ପଟ୍ଟଚିତ୍ର ପାଖରେ, ତାଙ୍କର ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରୁଛନ୍ତି। ଇଏ ତ ପ୍ରକ୍ରିୟା ଚାଲିଛି ଦୀର୍ଘ ଦିନ ଧରିକିରି, ଦେଶ ସ୍ୱାଧୀନ ହେବାର ଠାରୁ ଏଠି ଚାଲିଛି। କିନ୍ତୁ ବିଶେଷ କଥା ହେଉଛି ଆଜି ଗାନ୍ଧୀଙ୍କ ନୀତି ଆଦର୍ଶ ପରିବର୍ତ୍ତେ ଏବେ ଗାନ୍ଧୀ ଅଲଗା ଏବଂ ନୀତି ଆଦର୍ଶ ଅଲଗା ଭିତରେ, ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ଦେଖାଦେଇଛି। ଲୋକ କେତେକ ଗାନ୍ଧୀଙ୍କୁ ଚରିତ୍ରକୁ ଚିତ୍ରଣ କରିବା ତଳେ ଆଉ କେତେକ ନୀତି ଆଦର୍ଶକୁ ପାଥେୟ କରି ମଧ୍ୟ ଅଛନ୍ତି। ତେଣୁ ଏଠି କହିବାକୁ ପଡ଼େ, ଗୋଟେ ମଣିଷର ତା'ର ନିଜର ଏବଂ ତାକୁ ଯେତିକି ଆମେ ପ୍ରଶଂସା ଏବଂ ପ୍ରଶଂସିତ କରିବା, ତା ସହିତ ତାଙ୍କର କାର୍ଯ୍ୟଧାରାକୁ ମଧ୍ୟ ଅନୁପ୍ରାଣିତ କରିବା କରିକିରି ଆଗକୁ ଯିବା ଦରକାର। ତେଣୁ ଗାନ୍ଧୀ ସ୍ୱଚ୍ଛତାର କଥା କହିଥିଲେ, ଗାନ୍ଧୀ ଶାନ୍ତିର କଥା କହିଥିଲେ, ଗାନ୍ଧୀ ନିର୍ମାଣର କଥା କହିଥିଲେ, ଗାନ୍ଧୀ ଗୋଟେ ସୁସ୍ଥ ସମାଜର କଥା କହିଥିଲେ। ଇଏ ଯେଉଁ ବାର୍ତ୍ତାଟି କେତେ ମାତ୍ରାରେ ଆଜିକା ଆଧୁନିକତାର ସମାଜ ଭିତରେ ଆଧୁନିକ ଯୁବପିଢ଼ି ଏବଂ ଆମ ଭଳିଆ ଲୋକମାନେ ତାକୁ କେତେ ଗ୍ରହଣ କରୁଛନ୍ତି। ସ୍ୱଚ୍ଛତା ଆଜି ଯେଉଁ କଥାଟି ସେ ଉଠେଇଥିଲେ, ସେବେ 60 ବର୍ଷ ତଳେ ଯେଉଁ କଥାଟି ଉଠାଉଥିଲେ, ଆଜି ସେ କଥାକୁ ଆମେ, ସେ କାର୍ଯ୍ୟକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ତତ୍ପର ମଧ୍ୟ ଅଛି, ସରକାର ଅଛନ୍ତି, ସମସ୍ତେ ଅଛନ୍ତି। ସ୍ୱଚ୍ଛତା ମଣିଷ ମନ ଭିତରେ ପାରିପାର୍ଶ୍ୱିକ ଯଦି ସ୍ୱଚ୍ଛତା ନ ହୁଏ, ମଣିଷର ମନଟାରେ ସ୍ୱଚ୍ଛତା ଆସିବ ନାହିଁ। ଏହା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଗାନ୍ଧୀ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯେ ସିଏ ସଦାଳ ପାଇଁ ଅନ୍ୟକୁ ଭଲ ପାଇବା, ସମାଜକୁ ଟିକିନିକି ଦେଖୁଥିଲେ ଏବଂ ଆଉ ଗୋଟେ କଥା ସେ ସଦାବେଳେ ପାଇଁ ବାର୍ତ୍ତା କହୁଥିଲେ, ଆସ ଆମେ ଏକ ହେଇକିରି ଲଢ଼ିବା ଏବଂ ଯେଉଁ ଲଢ଼ିବାରେ ଶାନ୍ତି ଥାଏ, ଭ୍ରାତୃତ୍ୱ ଭାବ ଥାଏ ଏବଂ ଗୋଟେ ନିର୍ମାଣ ଗଠନଦାୟିକର ଭୂମିକା ଥାଏ। ଗାନ୍ଧୀ ଏଇଭଳି ପ୍ରକ୍ରିୟାରେ ହିଁ ଲଢ଼ିଥିଲେ ଏବଂ ସେ ଦେଖିଛନ୍ତି ଯେ ସମସ୍ତେ ଭୁଲି ଯାଉଛନ୍ତି। ଏବେ ବିଭିନ୍ନ ଆନ୍ଦୋଳନ ହେଉଛି, ଆମେ ବି ଆନ୍ଦୋଳନ କରୁଛୁ, ଗ୍ରାସ ରୁଟ୍ରେ ଗୋଟେ ସମସ୍ୟା ଉଠିଲେ ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଆନ୍ଦୋଳନଟାକୁ ଯେ ଗୋଟିଏ, ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ସରକାର କାର୍ଯ୍ୟ ଅବହେଳା ଉପରେ ଆମେ ଆନ୍ଦୋଳନ କରୁଛୁ, ସେତେବେଳେ ଆନ୍ଦୋଳନକାରୀଟି କ'ଣ ହେବା ଦରକାର? ଆନ୍ଦୋଳନ, ଗାନ୍ଧୀଙ୍କର ଫଟୋ ରଖିଛୁ, ଆନ୍ଦୋଳନ କରୁଛୁ, କିନ୍ତୁ ଆମର ସ୍ୱଭାବ, ଆମ ଚରିତ୍ର, ଆମର ଭାବ ଆବେଗ, ଆମେ ବହୁତ କ୍ରୋଧାନ୍ୱିତ ହେଉଛୁ ଏବଂ ଅସଭ୍ୟ ଭାଷା ଏବଂ ଜଣକୁ ଭର୍ସନା କରିକିରି ଆମେ ରାଇଟ୍ସ ପାଇବା ପାଇଁ ଚେଷ୍ଟା କରୁଛୁ।